ଦେଖନ୍ତୁ ଦୁର୍ଗାଶିଷ ବାବୁ, ମୁଁ ପ୍ରଥମେ ଆପଣଙ୍କର ଅର୍ଗସକୁ ଧନ୍ୟବାଦ ଦେବି। ନିରବଚ୍ଛିନ୍ନ ଭାବରେ ଜଷ୍ଟିସ୍ ଟୁ ପରୀ କ୍ୟାମ୍ପେନ୍ରେ ଆପଣ ଯେଉଁଭଳି ଭାବରେ ନିଜକୁ ସାମିଲ କରିଛନ୍ତି ଏବଂ ସାରା ରାଜ୍ୟବାସୀ ଦେଶବାସୀଙ୍କ ପାଖରେ ଜଷ୍ଟିସ୍ ଟୁ ପରୀର ବିଭିନ୍ନ ଆଙ୍ଗେଲର କଥା ଆପଣ ପହଞ୍ଚାଇଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି। ଯେଉଁ କଥା ଆଜି ଆପଣ ଆପଣଙ୍କର ଆଲୋଚନା କରୁଛନ୍ତି ସାବାଳକ ଚକ୍ରାନ୍ତ, ଏଇଟା ଗୋଟେ ନିରାଟ ସତ୍ୟ କଥା। ଆଜି SIT ର ପ୍ରକୃତ ମୁଖା ଖୋଲିଯାଇଛି। ମାନ୍ୟ ପୋକ୍ସୋ ଅଦାଲତ ନୟାଗଡ଼ ଆଜି ତାଙ୍କର ଯେଉଁ ଐତିହାସିକ ରାୟ ଦେଇଛନ୍ତି, ସରୋଜର ବାର୍ଥ ସାର୍ଟିଫିକେଟ, ତା'ର ମ୍ୟାଟ୍ରିକ୍ ସାର୍ଟିଫିକେଟ ଏବଂ ତା'ର ମାଆର ବୟାନକୁ ଭିତ୍ତି କରିକି ଆଜି ତାକୁ ନାବାଳକ ହିସାବରେ ସାବ୍ୟସ୍ତ କରି ଯେଉଁ ଟୋଟାଲ ପ୍ରୋସିଡ଼ିଂଟା ଆଜି ପର୍ଯ୍ୟନ୍ତ 21/12/2020 ଆଜି ଯାଏଁ ଯେଉଁ ପ୍ରୋସିଡ଼ିଂ ନୟାଗଡ଼ ପୋକ୍ସୋ ଅଦାଲତରେ ଚାଲିଥିଲା ତାକୁ ସ୍ଥାନାନ୍ତରିତ କରିଛନ୍ତି ଏବଂ ନୟାଗଡ଼ ଯେଉଁ କିଶୋର ନ୍ୟାୟ ପରିଷଦ ଅଛି, ଜୁଭେନାଇଲ ଜଷ୍ଟିସ୍ ବୋର୍ଡ଼ ଅଛି, ତାକୁ ନିର୍ଦ୍ଦେଶ ଦେଇଛନ୍ତି ଏଇ କେସ୍ର ବିଚାର କରିବା ପାଇଁ। ଏବଂ ସରୋଜ ସେଠୀ, ଯାହାକୁ ସାବାଳକ ବୋଲି SIT ଦର୍ଶାଇକରି ପୋକ୍ସୋ ଅଦାଲତରେ 21 ଦିନ ହାଜର କରିଥିଲା ଏବଂ ଆଜି ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ତଦନ୍ତର ଅଗ୍ରଗତି କରିଛନ୍ତି, ତାକୁ କୋର୍ଟ ପୋକ୍ସୋ ଅଦାଲତ ତାକୁ ନାବାଳକ କହିଛନ୍ତି ଏବଂ ତା'ର ବିଚାର ପ୍ରକ୍ରିୟା ହେବ। ଆଜି କଥା ଉଠୁଛି, ପୋକ୍ସୋ କୋର୍ଟରେ ଯଦି ବିଚାର ହୋଇଥାନ୍ତା, ଯଦି ସରୋଜ ସେଠୀ, ଯିଏ ପରୀ ଦୁଷ୍କର୍ମ ହତ୍ୟାକାରୀ, ଯାହାକୁ ଫାଶୀ ଦଣ୍ଡ ଦେବା ପାଇଁ ନୟାଗଡ଼ ଜିଲ୍ଲାବାସୀ, ଆମେ ପ୍ରତ୍ୟେକ ନୟାଗଡ଼ିଆ, ଯେଉଁମାନେ ନୟାଗଡ଼ର ପାଣି ପବନ ଯାହା ଦେହରେ ପ୍ରବାହିତ ହୋଇଛି, ଆମେ ସମସ୍ତେ ଏକ ମନ ଏକ ପ୍ରାଣରେ ଅନେଇକି ବସିଛୁ ଯେ କେଉଁ ଦିନ ନର ପିଶାଚ ଫାଶୀ ପାଇବ। କିନ୍ତୁ ଆଜି ଯେତେବେଳେ କୋର୍ଟର ରାୟ ପ୍ରକାଶ ପାଇଲା, ମୁଁ ଜଣେ ରାଜନୈତିକ ଦଳର କାର୍ଯ୍ୟକର୍ତ୍ତା ହିସାବରେ କହିବିନି, ଜଣେ ଆଇନଜୀବୀ ହିସାବରେ କହିବିନି, ଏ ନୟାଗଡ଼ ମାଟିର ଗୋଟେ ପିଲା, ମୋ ନୟାଗଡ଼ ମାଟିର ଗୋଟେ କୁନି ଝିଅକୁ ଦୁଷ୍କର୍ମ ହତ୍ୟା ଭଳି ଏକ ସ୍ଲୋମହର୍ଷଣକାରୀ ଗମ୍ଭୀରତାର କଥାର ଯେତେବେଳେ ପ୍ରଶ୍ନ ଉଠିଛି, ସେତେବେଳେ SIT ପୋଲିସ, ଯେଉଁ ନବୀନ ବାବୁଙ୍କ ସରକାର, ଯାହାକୁ ଜଣେ ସ୍ୱତନ୍ତ୍ର ଇନଭେଷ୍ଟିଗେଟିଭ୍ ଟିମ୍, ସ୍ପେଶାଲ ଇନଭେଷ୍ଟିଗେଟିଭ୍ ଟିମ୍ ଅଣ୍ଡର ଦି ଲିଡରସିପ୍ ଅଫ୍ ଅରୁଣ ବୋଥ୍ରା, ଯେଉଁ ଟିମ୍ ହୋଇଛି, ସେଇ ଟିମ୍ ଯେଉଁ ତଦନ୍ତ ପ୍ରକ୍ରିୟା କରିଛନ୍ତି ଏବଂ ସେମାନେ ଯେଉଁ ଲୋକକୁ ଦୁଷ୍କର୍ମକାରୀ ବୋଲି ଚିତ୍ରଣ କରିକି ତାକୁ ଆଣିକି କୋର୍ଟରେ ହାଜର କରିଛନ୍ତି, ତାକୁ ଆଜି ଯେତେବେଳେ କୋର୍ଟ ନାବାଳକ ଘୋଷଣା କଲା, କେଉଁଠି ନା କେଉଁଠି ଗୋଟେ ବିରାଟ ଷଡ଼ଯନ୍ତ୍ରର ଆଜି ପର୍ଦ୍ଦାଫାସ ହୋଇଛି। ଏ ଷଡ଼ଯନ୍ତ୍ର କ'ଣ? ନିର୍ଭୟା କେସ୍ ଆପଣ ଦେଖନ୍ତୁ, ନିର୍ଭୟା କେସ୍ରେ କ'ଣ ହେଲା, CBI ପ୍ରଥମେ କନଫିଡେନ୍ସକୁ ନେଲା ନିର୍ଭୟାର ମାଆ ବାପାଙ୍କୁ, ତାଙ୍କର ସାକ୍ଷୀ ବୟାନ ରେକର୍ଡ଼ କଲା, ତାଙ୍କର 164 ଧାରାରେ ତାଙ୍କର ବୟାନ ରେକର୍ଡ଼ କଲା। ମୁଁ ଆଜି ପ୍ରଶ୍ନ ରଖିବି ଅରୁଣ ବୋଥ୍ରା ସାହେବ, ଆପଣ ଜଣେ ବରିଷ୍ଠ ପୋଲିସ ଅଧିକାରୀ ରାଜ୍ୟର, କାଲି DG ହେବେ, DG ପୋଲିସ ହେବେ, ଆପଣ ଏବେ ଆଡ଼ିସନାଲ DG କି ଆପଣ ପ୍ରମୋସନ ପାଇଛନ୍ତି, ଆଜି ଯାଏଁ ପରୀର ବାପା ମାଆଙ୍କର 164 ଧାରାରେ ତାଙ୍କର ବୟାନ ରେକର୍ଡ଼ କରିବା ପାଇଁ କ'ଣ ପାଇଁ କୋର୍ଟରେ ଆବେଦନ କରିନାହାନ୍ତି SIT ପୋଲିସ କିମ୍ବା ନୟାଗଡ଼ ସଦର ଥାନା ପୋଲିସ? ସନ୍ଦେହ ସୃଷ୍ଟି ହେବା ସ୍ୱାଭାବିକ, ଜଣେ ସାଧାରଣ ଲୋକ ହିସାବରେ, ଆଇନଜୀବୀ ହିସାବରେ ଜାଣିଛି 164 ଧାରା କ'ଣ, 161 ଧାରା କ'ଣ, କିନ୍ତୁ ନୟାଗଡ଼ର ଲୋକ ହିସାବରେ ଆଜି ପ୍ରଶ୍ନ ରଖୁଛି ଯେ ତାଙ୍କର ବୟାନ କ'ଣ ପାଇଁ ଲିପିବଦ୍ଧ ହେବା ପାଇଁ ଆପଣ କୋର୍ଟରେ ଦରଖାସ୍ତ କରିନାହାନ୍ତି।